ଆମେ ପ୍ରାର୍ଥନାର ସହିତ ସ୍ୱର୍ଗୀୟ ପିତା ଆମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଅଛୁ। ପ୍ରଭୁ ତୁମ ସଂକଳ୍ପ ଯୋଜନା ଅନୁସାରେ ପ୍ରଭୁ ତୁମ ଦାସ ଜୟକୁମାରଙ୍କୁ ପ୍ରଭୁ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଅଭିଷେକ କରି ପ୍ରଭୁ ମଣ୍ଡଳୀ ସମ୍ମିଳନୀର ଜଣେ ପ୍ରତିନିଧି ସ୍ୱରୂପ ମଧ୍ୟ ସ୍ଥାନୀୟ ମଣ୍ଡଳୀର ପାଳକ ଭାବରେ ପ୍ରଭୁ ତୁମେ ଅଭିଷେକ କରିବା ପାଇଁ ଯାଉଅଛୁ। ସେଥିପାଇଁ ତୁମ ଅଭିଷେକ ଜନମାନଙ୍କ ସହିତ ଆମେ ପ୍ରାର୍ଥନାର ସହିତ ସମର୍ପଣ କରୁଅଛୁ। ଯାହା ତୁମେ ଶୁଚି ପବିତ୍ର କର, ତୁମ ଅନୁଗ୍ରହ ଆଶୀର୍ବାଦର ସହିତ ପ୍ରଭୁ ନବ ନିର୍ବାଚିତ ପାଳକ ମହାଶୟଙ୍କୁ ପ୍ରଭୁ ତୁମେ ଅଭିଷେକ କର। ତୁମ ଅଭିଷେକ ଜନମାନଙ୍କର ସମସ୍ତଙ୍କର ହସ୍ତ ଏବଂ ପ୍ରଭୁ ଆଶୀର୍ବାଦ ତୁମ ଦ୍ୱାରା ରାଷ୍ଟ୍ରକୁ ତୁମେ ପ୍ରଦାନ କର। ଏହି ତୈଳ ପବିତ୍ରୀକୃତ ହେଉ, ଆଶୀର୍ବାଦ ଯୁକ୍ତ ହେଉ, ଏହା ପ୍ରଭୁ ତୁମ ଅନୁଗ୍ରହରେ ପରିଣତ ହେଇ ପ୍ରଭୁ କାର୍ଯ୍ୟକାରୀ ହେବା ପାଇଁ ତୁମ ମହିମା ପ୍ରଶଂସା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ସଭାରେ ପାଳକ ମହାଶୟମାନେ ଦୟାକରି ଆସିବେ। ଆଉ କୌଣସି ଆସନ୍ତମାନେ ପ୍ରାର୍ଥନାର ସହିତ ସମର୍ପଣ କରିବା। ଅନୁରୋଧ କରିବି ଏମାନଙ୍କ ଉତ୍ତର ବାପ୍ତିସ୍ମ ମଣ୍ଡଳୀ ସମ୍ମିଳନୀର ଉପସଭାପତି ମହାଶୟ, କୌଶଳ ମଣ୍ଡଳର ପାଳକ ମହାଶୟ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଏମାନଙ୍କର ଶତାବ୍ଦୀ ରାୟଗଡ଼ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ତା ସହିତ ଆମ ଗାଇବା ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ସେ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ତା ସହିତ ଆମମାନଙ୍କ ପ୍ରଭୁଙ୍କ ମହାନ ଦାସ ପରିଛା ମହାଶୟ ଅଛନ୍ତି, ସେ ବି ପ୍ରାର୍ଥନା କରିବେ। ଆମେ ସମସ୍ତେ ଆଉ ସେମାନଙ୍କ ପ୍ରାର୍ଥନାରେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥିତ ତୁମ ନାମର ଗୌରବ କରୁଛୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସ୍ୱର୍ଗଦୂତ ଅନେକ ଦିନର ବ୍ୟବଧାନ ପରେ ତୁମେ ସ୍ଥାନୀୟ ମଣ୍ଡଳୀକୁ ଏକ ଉତ୍ତମ ପାଳକ ଯୋଗାଇଲ। ନିରପେକ୍ଷ ସମୟରେ ତୁମର ଯୋଜନା ସଂକଳ୍ପ ଅନୁଯାୟୀ ସ୍ୱର୍ଗଦୂତ ତୁମ ସଦ୍ଭକ୍ତମାନଙ୍କ ଦେଇ ବିଶେଷତଃ ଅଭିଯୁକ୍ତମାନଙ୍କ ଦେଇ ପ୍ରଭୁ ତାଙ୍କୁ ତୁମେ ଅଭିଷେକ କଲ। ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗଦୂତ ପ୍ରାର୍ଥନା କରୁଛୁ, ଏହି ସମୟରେ ତାଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ଯେତେବେଳେ ତାଙ୍କୁ ତୁମେ ଅଭିଷେକ କରୁଅଛ, ତୁମର ଆତ୍ମାର ଦୁଇଗୁଣ ଅଭିଷେକ ଦେଇ ମଣ୍ଡଳରେ ମହାନ ଭାବରେ ବ୍ୟବହାର କର ପ୍ରଭୁ। ସେ ଯେଭଳି ନିର୍ବାଧ୍ୟମାନଙ୍କୁ ତୁମ ବାକ୍ୟରେ ସବଳ କରିବେ, ତୁମରି ବାକ୍ୟ ଶିକ୍ଷା ପରାମର୍ଶ ଦେଇ ତୁମଠାରେ ପ୍ରଭୁ ଗଭୀର ନିମନ୍ତେ ପ୍ରଭୁ ସେମାନଙ୍କୁ ପଢ଼ାଇ ଦେବେ। ଏଭଳି କୃପା ଅନୁଗ୍ରହ କର। ସ୍ୱର୍ଗଦୂତା ତୁମ ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତାଙ୍କ ସଦାମୟ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କୁ ତୁମେ ମହାନ କରି ବ୍ୟବହାର କରିବା ସାଥେ ପ୍ରଭୁ। ପ୍ରାର୍ଥନା କରୁଛୁ ତାଙ୍କ ପରିବାର ଜୀବନର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ। ସ୍ୱର୍ଗଦୂତ ପ୍ରାର୍ଥନା କରୁଛୁ, ତୁମର ହସ୍ତ ତାଙ୍କ ଉପରେ ସର୍ବଦା ଥାଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ଆଶୀର୍ବାଦ ତାଙ୍କ ସଙ୍ଗ ଧର। ସ୍ୱର୍ଗଦୂତ ପ୍ରାର୍ଥନା କରୁଛୁ, ତାଙ୍କ ସେବା କାର୍ଯ୍ୟରେ ତୁମେ ମହିମାନ୍ୱିତ ହୁଅ, ତୁମେ ଗୌରବାନ୍ୱିତ ହୁଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ଏହି ଅଭିଷେକ ସଦା ସର୍ବଦା ସୁଧରେ ରଖି ତୁମର ଗୌରବର କାରଣ ହେବେ। ଏଭଳି କୃପା ଅନୁଗ୍ରହ କର। ସବୁ ଗୌରବ ମହିମା ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ ପିତା, ଆମେନ୍। ପରମ ପୂଜ୍ୟ ଯେହୋବା ସଦା ପ୍ରଭୁ ପରମେଶ୍ୱର ପିତା, ପୁନଃ ପୁନଃ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ।
କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ। ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ ସ୍ଥାନୀୟ ମଣ୍ଡଳୀକୁ ତୁମେ କେବେ ହେଲେ ଭୁଲିଲ ନାହିଁ, ପାସରିଲ ନାହିଁ। ପ୍ରଭୁ ତାର ତତ୍ତ୍ୱ ତୁମେ ନେଇଅଛ, ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର ସମସ୍ୟା, ପ୍ରତିକୂଳ ପରିସ୍ଥିତି କାରଣରେ ଗତିକାলে ମଧ୍ୟ ପ୍ରଭୁ ମଣ୍ଡଳୀକୁ ତୁମେ କେବେ ପରିତ୍ୟାଗ କଲ ନାହିଁ। ତେଣୁକରି ତୁମ ଧନ୍ୟବାଦ କରୁଛୁ। ପ୍ରଭୁ ତୁମର ନିରୂପିତ ସମୟରେ ମଣ୍ଡଳୀକୁ ତୁମେ ଏକ ପାଳକ ଯୋଗାଇଲ ବୋଲି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଆମେ ଅଭିଷେକ କରୁଛୁ। ପ୍ରଭୁ ଏ ପାଳକ ମହାସଂଘକୁ ତୁମେ ଆଶୀର୍ବାଦ କର, ତୁମେ ଶକ୍ତିଯୁକ୍ତ କରି ତାଙ୍କୁ ବ୍ୟବହାର କର। ମଣ୍ଡଳୀର ସମସ୍ତ ତାଙ୍କୁ ଗ୍ରହଣ କରି ତାଙ୍କର ବାକ୍ୟ ତୁମେ ତୁମର ଲୋକମାନେ ଗ୍ରହଣ କରିବେ, ସେଥିପାଇଁ ତୁମେ କୃପା କର, ଅନୁଗ୍ରହ କର। ପ୍ରଭୁ ପାଳକ ପାଳିକାଙ୍କୁ ତୁମେ ଆଶୀର୍ବାଦ କର, ସାରା ମଣ୍ଡଳୀକୁ ମଧ୍ୟ ତୁମେ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କୁ ତୁମେ କଲ୍ୟାଣ କର। ପୂଜା ପ୍ରଶଂସା ଗୌରବ ମହିମା ଯୁଗ ଯୁଗ ତୁମେ ପାଅ। ନା ପରିପ୍ରିୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଉଚ୍ଚ ଅଟେ, ପବିତ୍ର ଅଟେ। ପ୍ରଭୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ପ୍ରିୟତମ ଦାସଙ୍କୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ତୈଳ ଢାଳି ଆମେ ଅଭିଷେକ କରିଅଛୁ ତୁମ ସେବା କାର୍ଯ୍ୟ କରିବା ପାଇଁ। ପ୍ରିୟତମ ଦାସଙ୍କୁ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ବ୍ୟବହାର କର। ଯେତେ ଦୁଃଖ କଷ୍ଟ ନିନ୍ଦା ଅପମାନ ଆସିଲେ ମଧ୍ୟ ତୁମ ନିମନ୍ତେ ଯେପରି ଆପଣାକୁ ବ୍ୟବହାର କରିବ ସାହାଯ୍ୟ କର, ଦୟା କର। ମଣ୍ଡଳୀକୁ ମଧ୍ୟ ତୁମେ ରକ୍ଷା କର, ଉଦ୍ଧାର କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ମହାନ ଦାସ ମହାଶୟ ପ୍ରାର୍ଥନା କରିବେ ମଧ୍ୟ। ସର୍ବଶକ୍ତିମାନ ମହିମମୟ ଗୌରବ ସଂଗ୍ରମୟ ପ୍ରଭୁ, ଯାହାଙ୍କୁ ତୁମେ ଆପଣ ପାଇଁ ମନୋନୟନ କର ସେମାନେ ଭାଗ୍ୟବାନ ଲୋକ ପ୍ରଭୁ। ସେମାନେ କେବଳ ନିଜ ପାଇଁ ନୁହନ୍ତି, ଅନେକଙ୍କ ନିମନ୍ତେ ସେମାନେ ଏକ ପ୍ରତୀକ ଅଟନ୍ତି। ମୋ ଦାସଙ୍କୁ ଆଶୀର୍ବାଦ ବାକ୍ୟ ଅନ୍ୟମାନଙ୍କର ଆତ୍ମିକ ଆହାରର କାରଣ ହେଉ। ତାଙ୍କୁ ନୂଆ ନୂଆ ଦିଗ୍ଦର୍ଶନ ଦେଇ ଆତ୍ମିକ ଭାବରେ ଉନ୍ନତ କର ଏବଂ ଶାରୀରିକ ପାରିବାରିକ ଭାବେ ତାଙ୍କ ସହଧର୍ମୀଙ୍କ ସଙ୍ଗରେ ପରିବାରକୁ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଆତ୍ମାଗଣକୁ ଏକ ନୂତନ ମନୋରଞ୍ଜନ ହୃଦୟ ପ୍ରଦାନ କର। ବିଭିନ୍ନ ଦାସମାନଙ୍କର ଚିର ସପକ୍ଷ ହୁଅ। ଗୌରବ ମହିମା ତୁମରି ହଉ, ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଆମେନ୍। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ଶକ୍ତି, ପରାକ୍ରମ ଓ ସହବର୍ତ୍ତୀ ମୋ ଦାସଙ୍କ ପାଇଁ, ପରିବାର ସେବା କାର୍ଯ୍ୟ ପାଇଁ, ସମସ୍ତଙ୍କ ପାଇଁ ସଦାକାଳ ହେଉ, ଆମେନ୍। ଗୀତ ସଂହିତା 20 ଅଧ୍ୟାୟ 1ରୁ 5 ପଦ ଯାଏ ଏମାନଙ୍କ ସହ ସଂଖ୍ୟାତକ ମହାଶୟ ପାଠ କରିବେ। ଆମେ ଅଭିଷିକ୍ତ ପାଳକ ଆଚାର୍ଯ୍ୟ ବ୍ୟକ୍ତିଜୟ କରାରଙ୍କର ଆଶୀର୍ବାଦ ଉଦ୍ଦେଶ୍ୟରେ ପବିତ୍ର ଧର୍ମଶାସ୍ତ୍ରରୁ ଗୀତ ସଂହିତା 20 ଗୀତ ଆରମ୍ଭରୁ 6 ପଦ ଯାଏ ପାଠ କରିବା। ମୁଁ ପାଠ କରି ଶେଷ କରିବା ପରେ, ପଦ ପଦେ ପାଠ କରି ଶେଷ କରିବା ପରେ ଆପଣମାନେ ସମସ୍ତେ ଆମେନ୍ ଆମେନ୍ ଘୋଷଣା କରିବେ। ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଜାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରେ ତୁମର ସାହାଯ୍ୟ ପଠାନ୍ତୁ। ସିଓନ ଠାରୁ ତୁମକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ। ପୁଣି ତୁମର ହୋମବଳି ଗ୍ରହଣ କରନ୍ତୁ। ତୁମର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମେମାନେ ତୁମ